ପୁଣି ଥରେ ରୋଷେଇ ଘରେ ହୋଇଛି ମହଙ୍ଗା ମାଡ଼। ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ହୋଇଛି। 14 କିଲୋ ଘରୋଇ ରୋଷେଇ ଗ୍ୟାସର ଦାମ 50 ଟଙ୍କା ବୃଦ୍ଧି ହେବା ଫଳରେ ଏବେ ଗୋଟିଏ ସିଲିଣ୍ଡର ଦାମ 999 ଟଙ୍କା ରହିଛି। ବର୍ଦ୍ଧିତ ଦାମ ଶନିବାର ଠାରୁ ସାରା ଦେଶରେ ଲାଗୁ କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 22ରେ ଘରୋଇ ରୋଷେଇ ଗ୍ୟାସର ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ରାଜଧାନୀ ଦିଲ୍ଲୀରେ 14 କିଲୋ ସିଲିଣ୍ଡର ଦାମ 949 ଟଙ୍କା ହୋଇଥିଲା। ଏବେ ପୁଣି ଥରେ ଦାମ ବଢ଼ିବାରୁ ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ଦାମ 999 ଟଙ୍କା 50 ପଇସାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।